ବିଜୁ ଜନତା ଦଳକୁ ବିଶ୍ୱାସ ଅଛି ନା ନାହିଁ? ଯେତେବେଳେ ଦାୟିତ୍ୱ ଆପଣ ଦେଇଛନ୍ତି ସୁପ୍ରିମକୋର୍ଟକୁ, ଦାୟିତ୍ୱ ସେ ସମ୍ପାଦନ କରୁଛି, ତାର କାମ ମଝିରେ ଏ ଯେଉଁ ନାଟକବାଜି କରିବା, ଏଇଟା ରାଜନୀତି ନୁହେଁ ତ ଆଉ କ'ଣ? ମହାନଦୀକୁ ନେଇକରି ବିଜୁ ଜନତା ଦଳ ରାଜନୀତି ନ କରୁ, ମହାନଦୀ ଜଳର ବିବାଦର ସମାଧାନ ହେଉ, ଓଡ଼ିଶାର ହକ୍ ଓଡ଼ିଶାକୁ ମିଳୁ ଏବଂ ନ୍ୟାୟିକ ତରିକରେ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟି ଚାହେଁ। ମହାନଦୀ ଉପରେ କୌଣସି ପଦକ୍ଷେପ ନେଲେ ନାହିଁ 2000 ପରବର୍ତ୍ତୀ ସମୟରୁ, ଏପରିକି 2012-13-14 ପର୍ଯ୍ୟନ୍ତ। ଏବେ କାନ୍ଦିଲେ କ'ଣ ହେବ? ପ୍ରଥମ ଭୁଲ ଆମ ରାଜ୍ୟ ସରକାର କରିଛନ୍ତି, ତାଙ୍କ ନିରବତା ପାଇଁ ଆଜି ମହାନଦୀ ପରିସ୍ଥିତିରେ ପହଞ୍ଚିଛି। ଏବଂ ପୁଣି ଦୁର୍ଭାଗ୍ୟ ଯେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ପ୍ରତି ନ୍ୟାୟ ବିଚାର କଲେ ନାହିଁ।